ସାର୍ ଦିନ ଅଧେ ଆମର ମୁଁ ଜାଣି ସାରିଲିଣି ତମେ କଣ ଦବ ନା ତ ମୁଁ ଜାଣି ସାରିଲିଣି। ଖାଉ ତମେ କୋଉ ହିସାବରେ ମାନେ ଗୋଟେ ଗାଡ଼ିରେ ନା ଟଙ୍କା ନାହିଁ କାଟିବେ ସାର୍ ତମେ ଦିଟା ଗାଡ଼ି ଦଉଛ 100 ଟଙ୍କା। ହଁ ସାର୍ ଘରକୁ ଦେବି ଆଗ ଗାଡ଼ି ଦଉଛ ନା ପଛ ଗାଡ଼ି ଦଉଛ? ଗୋଟେ ଜିନିଷ ହେଉଛି ମୋ ଗାଡ଼ିର ପଇସା ଚୋରି ହେଲା ବୋଲି ମୋ ମାଲିକଠୁ ପଇସା ଆଣିକି ୟାଙ୍କୁ ବି ଦେଉଛି ମୁଁ ନିଜେ। ହଁ ବୁଝିଲି ହଁ। ଯଦି ଗଲା ଥର ଆପଣ ଏଇଠି ଠିଆ ହେଇକି ମୁଁ ଆପଣ ନିଜେ ମୋଠୁ ନେଇଥିଲେ ପଇସା। କୋଉଠି ତମ ଗାଡ଼ି ଘର? କଣ କହିଲେ? କୋଉଠି ତମ ଘର? ଘର ନାଇଁ ଭୁଲ ଏଇଥର କରୁନି। ଆଉ ତାହେଲେ ଏଇଥର ମୁଁ ସିରିଏଲ୍ ଥିଲି ଆପଣ ଯେଉଁ ସାର୍ ଜଣେ ମାରିଲେ ସେ କହିଲେ ରହିଯା ବୋଲି ସେଠୁ କେବେ ଏବେ ଯେଉଁ ଫାଷ୍ଟ ଯେଉଁ ଆମର ତ ପାରାଦ୍ୱୀପ ଡ୍ୟୁଟି କରିଥିଲେ ଆମେ କାଲି ଆଇଲୁ ଏଠିକି। ଏବେ ନୁହଁ ଯେଉଁ ଫାଷ୍ଟ ଯେଉଁ ଜାମ୍ ହେଲା ଆମର ଶୁଣ ଆମେ ପାରାଦ୍ୱୀପ ଆମେ ରହିଲୁ ମାସେ ରହିଲା ପରେ ଆମେ କାଲି ଆସି ଜଏନ୍ କଲୁ ଏଠି। ଆଉ ତମେ କାହାକୁ କହୁଛ ଚିହ୍ନିଛ? କାଇଁ ଆମର